केन्दुझर जिला बारिया थाना निश्चितपुर अघटन कोचिंग सेंटर सोइथवा बेले विषाक्त साप कामुड़े तीन जन पिलांकर मृत्यु होइछि। जणे गुरुतर को कटक मेडिकल को स्थानांतर करा जाइछि। कोचिंग सेंटर रे सोइथवा बेले चार जन छात्र को साप कामुड़ीथिला। प्राण हरायथिबा तीन जन को मधुर दुई छात्री और जणे छात्र थिबा सूचना मिलिछि। କାଲି ମୋ ଝିଅ ସାଙ୍ଗରେ ମୁଁ କାଲି କଥା ହେଇଥିଲି, ଅଧଘଣ୍ଟା ତ କଥା ହେଇଛି। ମୁଁ 30 ତାରିଖ ଯିବି ବୋଲି କହିଲି, ଆଉ ସାର୍ ତ 7ଟା ବେଳେ ଫୋନ୍ କଲେ, ଆଉ 7:30 ବେଳେ ଘରୁ ଆଉ ଆସ ଆଉ ଛୁଆ ଆଉ ବାନ୍ତି ଭୁତା ହେଇଛି ବୋଲି, ଆଉ ଆସିଲା ବେଳକୁ ମୋ ଝିଅ ନାହିଁ। ସେମାନେ କାହାକୁ ବି ଜଣେଇ ନାହାନ୍ତି, ଫ୍ୟାମିଲି ତା ନିଜ ମାଆ ବାପାକୁ ତ ଜଣେଇବାର ଥିଲା ନା, କାହାକୁ ଜଣେଇ ନାହାନ୍ତି। 7:30ରେ ଜଣଉଛନ୍ତି ଛୁଆ କେତେବେଳୁ କ'ଣ ହେଇଯାଇଛି ନା, ଆସିକି ଦେଖିଲା ବେଳକୁ ଛୁଆ ନାହିଁ। ଶୁଣୁଛୁ ଆମେ ବାହାରିଆ ଲୋକଠୁ ଚିତି ସାପଟା ବୋଲିକି କହୁଛନ୍ତି।